ବାଲେଶ୍ୱରର ଦେବଦୀପ ଫାଉଣ୍ଡେସନ ପକ୍ଷରୁ ପାଳିତ ହେଲା ବିଶ୍ୱ ପଖାଳ ଦିବସ। ବାଲେଶ୍ୱରର ଅନ୍ୟତମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦେବଦୀପ ଫାଉଣ୍ଡେସନ ପକ୍ଷରୁ ବିଶ୍ୱ ପଖାଳ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ହୋଟେଲ ଟପ୍ ଏଣ୍ଡ ଟେଷ୍ଟରେ ଫାଉଣ୍ଡେସନର ଅଧ୍ୟକ୍ଷା ରଶ୍ମିରେଖା ନାୟକ ଏବଂ ଯୁବ ସମାଜସେବୀ ଧୀରେନ୍ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ପଖାଳ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ। ନା ଇଏ ଆମ ପାଇଁ ନୂଆ ନୁହେଁ, ଆମେ ପ୍ରତିବର୍ଷ March 20 ଯୋଉ ପଖାଳ ଦିବସ ହୁଏ ଆମେ ପ୍ରତିବର୍ଷ ପାଳନ କରୁ। ଆମ ମାନେ ଯୋଉମାନେ ଆମେ ପ୍ରତିଦିନ ମିଶୁ, ଯୋଉମାନେ ସାଙ୍ଗସାଥି ଆମର ରୁହନ୍ତି, ଯୋଉମାନେ ଗୁରୁଜନ ଅଛନ୍ତି, ସେମାନଙ୍କୁ ନେଇକି ଆମେ ଆୟୋଜନ କରୁ। ଓଡ଼ିଆମାନଙ୍କର ଯୋଉ ଖାଦ୍ୟ ଅଛି ତା ଦ୍ୱାରା ପଖାଳକୁ ନେଇକି ଆମେ ଗୋଟେ ଗର୍ବ କରୁ। ଆଉ ସେଥିପାଇଁ March 20 ଆମେ ଯୋଉ ଆୟୋଜନ କରୁଛୁ, ସମସ୍ତେ ଆସୁଛନ୍ତି, ପଖାଳ ଖାଉଛନ୍ତି, ଏଞ୍ଜୟ କରୁଛନ୍ତି। ବିଶ୍ୱ ଦରବାରରେ ପଖାଳକୁ ପହଞ୍ଚିବା ପାଇଁ ଏ ଏକ ଛୋଟିଆ ପ୍ରୟାସ ଆମର। ନା ଦହି ପଖାଳ ହେଇଛି, ତାପରେ ଶାଗ ହେଇଛି, ବଡ଼ିଚୁରା ହେଇଛି, ଆଳୁ ଭର୍ତ୍ତା ହେଇଛି, ବିଲାତି ଚଟନି ହେଇଛି, ତାପରେ ମାଛର 3-4 ରକମ ଆଇଟମ୍ ହେଇଛି, ଯେମିତି ଚିଙ୍ଗୁଡ଼ି ଛଚା ଅଛି, ରୋହି ମାଛ ଭଜା ହେଇଛି, ତାପରେ ମୌରାଳି ମାଛର ଗୋଟେ ପତ୍ରପୋଡ଼ା ହେଇଛି, ଛତୁର ପତ୍ରପୋଡ଼ା ହେଇଛି, ଆହୁରି ବହୁତ ଆଇଟମ୍ ଅଛି। ପାଗ ଆଜି ମାନେ ବର୍ଷା ସତ୍ତ୍ୱେ ମଧ୍ୟ ଯୋଉ ଆମର ଇଏ ମାନେ ଡର ଥିଲା ଲୋକ ବୋଧେ ଆସିବେନି କେହି, କିନ୍ତୁ ବହୁତ ପରିମାଣର ଲୋକ ଆସୁଛନ୍ତି, ପଖାଳକୁ ଭଲ ପାଇକି ଆସୁଛନ୍ତି। ଆଜି ପରେ ସମସ୍ତେ ବିଭିନ୍ନ ପ୍ରକାର ସୁସ୍ୱାଦୁ ତରକାରୀ ସହ ପଖାଳର ମଜା ନେଇଥିଲେ। ନବୀନ ଓଡ଼ିଶା ଜିଲ୍ଲା ସଂଯୋଜକ ରଞ୍ଜନ ବାଗ, ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, କାଉନସିଲର ମୀନା ମହାନ୍ତି, କବିତା ମୁର୍ମୁ, ସବିତାରାଣୀ ଦାସ, ଶଶିରେଖା ମହାନ୍ତି, ରାଜଲକ୍ଷ୍ମୀ ଚାଟାର୍ଜୀ, ସୁନିଆ ମୁର୍ମୁ, କାର୍ତ୍ତିକ ସାହୁ, ଶେଖ ଆୟୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆଜିକା ଦିନରେ ଆମେ ମେସେଜ ଦେବା ପାଇଁ ଚାହୁଁଛେ, ଆମ ଓଡ଼ିଆମାନଙ୍କର ପ୍ରଥମ ଖାଦ୍ୟ ସାନବେଳେ ଯେତେବେଳେ ଆମେ ସ୍କୁଲ ଯାଉଥିଲୁ, ସ୍କୁଲ ଫେରିଲା ବେଳକୁ ମା ମାନେ ଆମକୁ ପଖାଳ, ଆଳୁ ଚଟୁଣି, ଶାଗ ସବୁ ରଖିଥାନ୍ତି, ଯିଏକି ଆମେ ସ୍କୁଲ ଦୌଡ଼ି ଦୌଡ଼ିକି ଆସୁ ଆନନ୍ଦ ସହକାରେ ପଖାଳ ଖାଇବା। ଏବେ କିନ୍ତୁ ସେଟା ଆପଣଙ୍କର ଆସ୍ତେ ଆସ୍ତେ ଘରମାନଙ୍କରେ ଅତିରିକ୍ତ ଗରମରେ ମା ଭଉଣୀ ଭାଉଜ ସେମାନେ ରନ୍ଧାରନ୍ଧି କଲା ସମୟରେ ଯେ ଆଜି ଗରମ ଖାଇବାନି, ପଖାଳ ଖାଇବା, ଏବଂ ସେ ପଖାଳ ଆମମାନଙ୍କୁ ବି ଖୁଉଛନ୍ତି। ତାହା ଆସ୍ତେ ଆସ୍ତେ ଏ ଯୋଉ ସନ୍ଷ୍ଟ୍ରକ୍ ଆପଣଙ୍କ ଅତିରିକ୍ତ ଖରା ହେଲେ, ଖରା ଦିନରେ ଡାକ୍ତର ବି ପରାମର୍ଶ ଦେଲା ଯେ ଆପଣମାନେ ପଖାଳ ଖାଆନ୍ତୁ, ଯିଏକି ଆପଣ ସ୍ୱାସ୍ଥ୍ୟକୁ ଠିକ୍ ରଖିବ, ଖରାର ତାପରେ ଆପଣ ନିୟନ୍ତ୍ରଣ ହେବେ। ତେଣୁ ଆମ ଓଡ଼ିଆମାନଙ୍କର ଯୋଉ ପ୍ରିୟ ଖାଦ୍ୟ ପଖାଳ, ଇଏ ସବୁ ଦିଗର ପରମ୍ପରା, ତେଣୁ ସେଇପାଇଁ ଆଜି March 20 ତାର ପଖାଳ ଦିବସ, ତାକୁ ଆମେ ପାଳନ କରିବା ପାଇଁ ଆମର ସୁସାଙ୍ଗ ବନ୍ଧୁ ଆମେ ଯେଉଁମାନେ ସବୁ ବସା ଉଠା କରୁ ସମସ୍ତେ, ଏବଂ ବିଶେଷ କରି ଆମ ପ୍ରେସ୍ ଭାଇମାନଙ୍କୁ ବି ଆମେ ନିମନ୍ତ୍ରଣ କରୁଛୁ, ସେମାନେ ବି ଆସି ଏ ପଖାଳ ଦିବସରେ ଆମ ସହିତ ମିଶି ଏନ୍ଜୟ କରନ୍ତୁ। ଏଥିରେ ବହୁ ସଂଖ୍ୟାରେ ଲୋକେ ଯୋଗଦେଇ ପଖାଳର ମଜା ନେଇଥିଲେ।